ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଗୋଟିଏ ଅଧ୍ୟାୟକୁ ଆଲୋଚନା କରିବା। ଆଚ୍ଛା ପିଲେ, ତୁମେମାନେ ଚାଉଳରେ ଗୋଡ଼ି ମିଶିଥିବାର ଦେଖିଥିବ। ଆଉ ମଧ୍ୟ ଦୋକାନରୁ ବେଗ୍ରେ ସଉଦା ଆଣିବା ସମୟରେ ଡାଲିରେ ଚାଉଳ ପ୍ରାୟ ମିଶିକି ରହିଥିବାର ଦେଖିଥିବ। ଏଗୁଡ଼ିକୁ ଅଲଗା ନ କରିଲେ ଆମେ ତାକୁ ଖାଇପାରିବା କି? ଖାଇପାରିବା ନାହିଁ। ତେଣୁ ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ପଦାର୍ଥ ମିଶି ଯାଇଥିଲେ ଏହାକୁ ପୃଥକ କରି ଖାଦ୍ୟକୁ ପରିଷ୍କାର କରିବା ଆବଶ୍ୟକ ହୋଇଥାଏ। ଆସ, ଏବେ ଖାଦ୍ୟ ପଦାର୍ଥର ପରିଷ୍କରଣ ଉପରେ ଆଧାରିତ ବିଷୟ ଉପରେ ଆଲୋଚନା କରିବା। ଖାଦ୍ୟ ପଦାର୍ଥର ପରିଷ୍କରଣ ପାଇଁ କେତେ ଗୁଡ଼ିଏ ପ୍ରଣାଳୀ ଅଛି। ସେହି ପ୍ରଣାଳୀ ଗୁଡ଼ିକ ଚାଲ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମରେ ଆସୁଛି ହାତରେ ବାଛିବା ପ୍ରଣାଳୀ, 2 ନମ୍ବରରେ ଆସୁଛି ଚଲେଇବା ପ୍ରଣାଳୀ, 3 ନମ୍ବରରେ ଆସୁଛି ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ, 4 ନମ୍ବରରେ ଆସୁଛି ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ, 5 ନମ୍ବରରେ ଆସୁଛି ପରିସ୍ରବଣ ପ୍ରଣାଳୀ। ଏବେ ଆମେ ପ୍ରଥମେ ଦେଖିବା ହାତରେ ବାଛିବା ପ୍ରଣାଳୀ। ଚାଉଳରେ ଗୋଡ଼ି ଯେଉଁ ମିଶିକି ରହିଥାଏ, ଆମେ ତାହାକୁ ହାତ ସାହାଯ୍ୟରେ ବାଛିଥାଉ, ମନେ ନାହିଁ? ସେଇ ଚାଉଳରେ ଗୋଡ଼ି, କାଠି ଓ ମଲା ଚାଉଳ ମଧ୍ୟ ରହିକି ଥାଏ। ସେସବୁକୁ ମଧ୍ୟ ଆମେ ହାତ ସାହାଯ୍ୟରେ କିମ୍ବା ଆଙ୍ଗୁଠି ସାହାଯ୍ୟରେ ତାକୁ ଅଲଗା କିମ୍ବା ପୃଥକ କରିଥାଉ। ତାପରେ ଆସିବା ଚଲେଇବା ପ୍ରଣାଳୀ। ତୁମେ ଘରେ ଚାଲୁଣି ଦେଖିଥିବ। ଚାଲୁଣିରେ ଛୋଟ ଛୋଟ କଣା ଥାଏ। ଏଥିରେ ଚାଉଳକୁ ଚଲାଇ ଦେଲେ ଚାଉଳରୁ ସରୁ ବାଲି, ଧୂଳି, କୁଣ୍ଡା ଓ ଭଙ୍ଗା ଚାଉଳ କିମ୍ବା ଖୁଦ ଇତ୍ୟାଦି ଚାଲୁଣିର କଣାରେ ତଳକୁ ଗଳି ପଡ଼ିବ। ଚାଲୁଣିରେ ପରିଷ୍କାର ଚାଉଳ ରହିଯିବ ଏବଂ ଚାଲୁଣି କଣାଠାରୁ ବଡ଼ କୁଣ୍ଡା ମଧ୍ୟ ଚାଉଳ ସହିତ ରହିଯିବ। ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ଏକ ପ୍ରଣାଳୀ। ଏହାକୁ ଚଲେଇବା କୁହାଯାଏ। ତାପରେ ଆସ ପାଛୁଡ଼ିବା ପ୍ରଣାଳୀ। ଚାଉଳରେ ବଡ଼ ବଡ଼ କୁଣ୍ଡା ଓ କିଛି କାଠି କୁଟା ରହିଯାଇଥାଏ। ଏଗୁଡ଼ିକୁ ଆମେ କୁଲା ସାହାଯ୍ୟରେ ଅଲଗା କରିଥାଉ। ଏହାକୁ ଆମେ ପାଛୁଡ଼ିବା ପ୍ରଣାଳୀ କହିଥାଉ। ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ି ଚାଉଳଠାରୁ ଅଲଗା ହୋଇଯିବ। ଏହାକୁ ଆମେ ଉଡ଼ାଇବା ପ୍ରଣାଳୀ କହିଥାଉ। ଏହି ଦୁଇ ପ୍ରଣାଳୀ ଦ୍ୱାରା ଧାନରୁ ଅଗାଡ଼ି, କାଠି ଓ ପତ୍ର ଅଲଗା କରିପାରିବା। ବିରି, ମୁଗ ଆଦି ଶସ୍ୟକୁ ପାଛୁଡ଼ି ବା ଉଡ଼ାଇ ସଫା କରାଯାଏ। ଆଜିକାଲି ବିଦ୍ୟୁତ ପଙ୍ଖା ସାହାଯ୍ୟରେ ମଧ୍ୟ ଉଡ଼ାଯାଉଛି। ତାପରେ ଆସ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ। ଗୋଟିଏ ପାତ୍ରରେ କିଛି ଚାଉଳ ନେବା। ସେଥିରେ ଜଳ କିମ୍ବା ପାଣି ମିଶାଇବା। ଭଲ ଭାବରେ ତାକୁ ଗୋଳେଇ ଦେବା। କିଛି ସମୟ ସ୍ଥିର ଭାବରେ ରଖିଦେଲେ କ'ଣ ହେବ ଦେଖିବା। ପାଣିରେ ହାଲୁକା କୁଣ୍ଡା, କାଠି, ଧୂଳି ଇତ୍ୟାଦି କ'ଣ ହେବ? ଭାସିବ। ପାତ୍ରର ତଳେ କ'ଣ ସବୁ ରହିଯିବ? ଗୋଡ଼ି, ବାଲି ଓ ଚାଉଳ ରହିଯିବ। ଧୀରେ ଧୀରେ ଉପର ପାଣିକୁ ଅନ୍ୟ ଏକ ପାତ୍ରକୁ ଢାଳି ଦେବା। ସେଥିରେ ଧୂଳି, କୁଣ୍ଡା ଓ କାଠି ଚାଲିଯିବ। ପାଣି ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆମେ ଆସ୍ରବଣ ବୋଲି କହିଥାଉ। ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଆମେ ଅବକ୍ଷେପଣ ବୋଲି କହିଥାଉ। ତାପରେ ଆସ ପରିସ୍ରବଣ ପ୍ରଣାଳୀ। ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେବା। ଏହାର ଖୋଲା ମୁହଁରେ ଉପଯୁକ୍ତ ଆକାରର ଫନେଲ୍ ବା ଫୁଲଣାଟିଏ ପୂରାଇ ଦେବା। ଫୁଲଣା ଭିତରେ ଖଣ୍ଡିଏ ଫିଲ୍ଟର ପେପରଟିଏ ଭାଙ୍ଗିକି ରଖିବା। ଦ୍ୱିତୀୟ ଗ୍ଲାସରେ ସଂଗୃହୀତ ପାଣିକୁ ଫୁଲଣା ଭିତରେ ଥିବା ଫିଲ୍ଟର ପେପର ଉପରେ ଧୀରେ ଧୀରେ ଢାଳିବା। ବୋତଲ ଭିତରେ ଯେଉଁ ଜଳ ପଡ଼ୁଛି, ତାହା ପରିଷ୍କାର ଦେଖାଯାଉଛି କି? ହଁ, ସେ ପରିଷ୍କାର ଦେଖାଯିବ। ଏହି ପ୍ରଣାଳୀକୁ ଆମେ ପରିସ୍ରବଣ ପ୍ରଣାଳୀ ବୋଲି କହିବା। ଏବେ ଆମେ ଶସ୍ୟ ଅମଳ ବିଷୟରେ ଜାଣିବା। ବିଲରେ ଧାନ ଅମଳ ହେବାର ଦେଖିଛ ନା ପିଲେ? ବିଲରୁ ଧାନ କାଟି ଆଣିବା ପରେ ଆମେ ତାକୁ ପିଡ଼ା ବାନ୍ଧିକି ଗଦା କରି ରଖିଥାଉ। କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକୁ କେବଳ କାଟି ଆଣିଥାଉ। ଧାନ ନଡ଼ାରେ ରହିଥିଲେ ତାକୁ ଆମେ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ ପିଟିଥାଉ। ପେଣ୍ଡା କଟା ହୋଇ ଆସିଥିଲେ ତାହାକୁ ଆମେ ବେଙ୍ଗଳା ସାହାଯ୍ୟରେ ଅମଳ କରିଥାଉ। ଏଇ ଦେଖ, ଚିତ୍ରରେ ଦେଖାଯାଇଛି। ସେମିତି ଆମେ ମୁଗ, ବିରି, କୋଳଥ ଆଦି ଶସ୍ୟକୁ ମଧ୍ୟ ବେଙ୍ଗଳା ଦ୍ୱାରା ଅମଳ କରିପାରିବା। ଖାଦ୍ୟ ପଦାର୍ଥ ପରିଷ୍କରଣ ବିଷୟରେ ଯାହା ଆମେ ପଢ଼ିଲୁ, ସେଇ ସବୁକୁ କେତେ ଗୁଡ଼ିଏ ପଏଣ୍ଟରେ ଏଠି ଦିଆଯାଇଛି। ସେଗୁଡ଼ିକୁ ପଢ଼ି ଆମେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ବହିର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା।